ହରି ଓଁ ତତ୍ସତ୍। ଆଜି 2025 ମସିହା। ଏଇ 2025ରେ ସବା ଡାହାଣ ପାର୍ଶ୍ୱରେ 5 ଅଛି। ସେଇ 5 ବିଷୟରେ ଟିକେ ଆଜ୍ଞା ଆଲୋଚନା କରିବା, କିପରି ଭାବରେ ସେଇ 5 ସଂଖ୍ୟା ଅନୁସାରେ ନାମରେ ଆମେ ସର୍ବଦା ପୂଜିତ ହୋଇ ଅଛନ୍ତି, ସେଇ 5 କେମିତି ଆମକୁ ସର୍ବଦା ଉପକାରର ବିନିଯୋଗ ହୋଇଛି, ସେ 5 ଦ୍ୱାରା ଆମେ କିପରି ସଂସାରକୁ ଆସିପାରିଛନ୍ତି। ଆଜି ସେଇ 5ର ହେଉଛି ଧୈର୍ଯ୍ୟ ଯାହାର ପିତା, କ୍ଷମା ମାତା, ନିତ୍ୟ ଶାନ୍ତି ହେଉଛି ସ୍ତ୍ରୀ, ସତ୍ୟ ହେଉଛି ପୁତ୍ର, ଦୟା ହେଉଛି ଭଗିନୀ ତଥା ସଂଯମିତ ମନ ହେଉଛି ଭ୍ରାତା, ଭୂମି ଯାହାର ସୁକୋମଳ ଶଯ୍ୟା, ଦିଗ ସବୁ ବସ୍ତ୍ର ଏବଂ ଜ୍ଞାନମୃତ ଯାହାର ଭୋଜନ, ଯାହାର ଏଇସବୁ କୁଟୁମ୍ବ ଅଛନ୍ତି, କୁହ ବନ୍ଧୁ, ଏପରି ଯୋଗୀ କାହାକୁ ଭୟ କରିବ କି? ନା, ସେ ଭୟ କରିପାରିବ ନାହିଁ। ପିତା ଶ୍ରେଷ୍ଠ ଗୁରୁ, ପିତା ଅବଦାନ ଶ୍ରେଷ୍ଠ ଅବଦାନ। ପିତାମାତାଙ୍କ ଠାରୁ ଆଶୀର୍ବାଦ ନିଅ। ବାପା ଓ ମା, ବାର ଅର୍ଥାତ୍ ହେଲା ବାୟୁ, ପର ଅର୍ଥାତ୍ ହେଲା ପାଣି, ଓର ହେଲା ସେହି ପରମେଶ୍ୱର ଈଶ୍ୱର, ମାର ହେଲା ମାଟି, ଆର ହେଲା ଆକାଶ। ଏଇ ପଞ୍ଚଦେବତା ମୁଁ ଆଜ୍ଞା କହିଥିଲି, 2005ରେ ଡାହାଣରେ ଥିବା ପଞ୍ଚମ ସଂଖ୍ୟାଟି ଅନୁସାରେ କିପରି ଭାବରେ ଆମର ସର୍ବସିଦ୍ଧି କାର୍ଯ୍ୟରେ ବିନିଯୋଗ ହୋଇଛନ୍ତି, ଉପକାର ପାଇପାରିଛନ୍ତି, ଧରାପୃଷ୍ଠକୁ ଆମେ ଆସିପାରିଛନ୍ତି। 12 ଅର୍ଥାତ ବାୟୁ। ବାୟୁକୁ ଚକ୍ଷୁ ସାହାଯ୍ୟରେ ଦେଖି ହୁଏ ନାହିଁ, କିନ୍ତୁ ଏହାକୁ ଅନୁଭବ କରିହୁଏ। ଏହି ବାୟୁ ଦ୍ୱାରା ସୃଷ୍ଟିକୁ ଘେରି ରହିଛି। ଏହି ବାୟୁ କେତୋଟି ବାଷ୍ପ ଦ୍ୱାରା ପୂର୍ଣ୍ଣ ହୋଇଅଛି, ଯଥା ଅମ୍ଳଜାନ, ଯବକ୍ଷାରଜାନ, ଅଙ୍ଗାରକାମ୍ଳ, ଅନ୍ୟାନ୍ୟ ଦୁଷ୍ପ୍ରାପ୍ୟ ଗ୍ୟାସ୍। ମନୁଷ୍ୟ ପ୍ରଶ୍ୱାସ ଦ୍ୱାରା ଅମ୍ଳଜାନ, ନିଶ୍ୱାସ ଦ୍ୱାରା ଅଙ୍ଗାରକାମ୍ଳ ପରିତ୍ୟାଗ କରେ। ବୃକ୍ଷମାନଙ୍କର ଠିକ୍ ସେହିପରି ଓଲଟା। ଆଜ୍ଞା, ବୃକ୍ଷମାନଙ୍କ କଥା ଆଜ୍ଞା ମୁଁ କ'ଣ କହିବି, ସେ ତ ପରେ ଅଛି। ଏହାପରେ ଜଳ। ଜଳ ଦୁଇ ଭାଗ ଅମ୍ଳଜାନ, ଏକ ଭାଗ, ଦୁଇ ଭାଗ ଉଦ୍ଜାନ ଓ ଏକ ଭାଗ ଅମ୍ଳଜାନ। ଏହା ଖାଦ୍ୟକୁ ହଜମ କରିବାର ଓ ଶରୀରକୁ ଉତ୍ତାପରୁ ନିୟନ୍ତ୍ରଣ କରିବାର ସାହାଯ୍ୟ କରେ। ତୃତୀୟରେ ହେଲା ମାଟି। ପୃଥିବୀ ଏହା ଏକ ଗ୍ରହ। ସମସ୍ତେ ଜୀବ ଜଗତକୁ ପୃଥିବୀ ଧାରଣ କରିଅଛି। ମନୁଷ୍ୟର ଅଂଶ ମାଟି, ମୁଖ୍ୟ ଅଂଶ ହେଲା ମାଟି। ମନୁଷ୍ୟ ଏହି ମାଟିରୁ ଖାଦ୍ୟ ଉତ୍ପାଦନ କରି ବଞ୍ଚୁଅଛି। ବଞ୍ଚିବା ପାଇଁ ପୃଥିବୀ ଜଳ ଏକ ମାଧ୍ୟମ। ଆକାଶ, ଏହା ପରେ ଆଜ୍ଞା ଆକାଶର ଅନ୍ୟ ନାମ ହେଉଛି ଶୂନ୍ୟ। ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ନକ୍ଷତ୍ର ମାନ ଆକାଶରେ ଦେଖୁ। ଏହା ଶୂନ୍ୟର ଭାସମାନ ଅବସ୍ଥାରେ ଥାନ୍ତି। ଏମାନଙ୍କ ପ୍ରଭାବ ମଧ୍ୟ ଜୀବଜଗତ ଉପରେ ବହୁ ପରିମାଣରେ ପ୍ରତିଫଳିତ ହୁଏ। ଏଣୁ ଏ ସୃଷ୍ଟିର ପ୍ରତ୍ୟେକ ବସ୍ତୁ ପ୍ରତ୍ୟେକ ବସ୍ତୁ ସହିତ ମାଧ୍ୟାକର୍ଷଣ ଶକ୍ତି ମାଧ୍ୟମରେ ପରସ୍ପର ରକ୍ଷା ହୋଇଥାନ୍ତି। ଇଏ ହେଲା ଆଜ୍ଞା ଆକାଶ। ଏଇ ଆକାଶ ପରେ ଆମେ ଆସିବା ସେଇ ପଞ୍ଚ ମହାଭୂତ। ଦେବତାମାନଙ୍କର ଗୁରୁ ହେଉଛନ୍ତି କିଏ ସେ? ନା, ବୃହସ୍ପତି। ଅସୁରମାନଙ୍କର ଗୁରୁ ଶୁକ୍ରାଚାର୍ଯ୍ୟ। ଇଏ ସବୁ ବିଷୟକୁ ଲୋକମାନଙ୍କୁ ବୁଝାଇ ଲୋକମାନଙ୍କୁ ସତ୍ମାର୍ଗ କରିବା ପାଇଁ ପ୍ରତ୍ୟେକ ଧର୍ମର ଗୁରୁ ପରମ୍ପରା ବ୍ୟବସ୍ଥା ରହିଛି। ତେଣୁ ଧର୍ମ ଗୁରୁଙ୍କୁ ଈଶ୍ୱରଙ୍କର ଦୂତ ବୋଲି ସ୍ୱୀକାର କରେ ତ କେଉଁ ଗୁରୁଙ୍କୁ ଈଶ୍ୱର ପୁତ୍ର ବୋଲି ସ୍ୱୀକାର କରେ। କିନ୍ତୁ ଧର୍ମ ଗୁରୁଙ୍କୁ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ହିନ୍ଦୁ ଧର୍ମରେ ଏହା ହିଁ ପ୍ରମାଣ ଅଛି, ସାକ୍ଷାତ ସ୍ୱରୂପ ବୋଲି ବିଶ୍ୱାସ କରନ୍ତି ଓ ପୂଜା କରନ୍ତି। ଗୁରୁ ଭକ୍ତମାନଙ୍କୁ ସତ୍କାମୀ କରନ୍ତି, ପାପ କର୍ମରୁ ନିବୃତ୍ତ କରାନ୍ତି, ପବିତ୍ର ଜୀବନଯାପନ ପାଇଁ ମାର୍ଗ ଦେଖାନ୍ତି। ଗୁରୁଙ୍କ କୃପା ମିଳିଲେ ଭକ୍ତ ଅଦ୍ଭୁତ ଶକ୍ତିର ଅଧିକାରୀ ହୁଏ, ମନୁଷ୍ୟ ସମାଜକୁ ଦିଗ୍ଦର୍ଶନ ଦିଏ। ଆମେ ଏହିପରି ଭାବରେ 2025ରେ ସୁନ୍ଦର ଭାବରେ ଆମର ଜୀବନଚକ୍ରଟି କଟାଇବା ପାଇଁ ଆମେ ସେଇ 2005ରେ ସେଇ ପଞ୍ଚଦେବତାଙ୍କ ଆରାଧନା କରୁଛୁ। ଭାରତ ତଥା ବିଶ୍ୱର ମଙ୍ଗଳ କାମନା ହେଉ। ଏତଦ୍ ବ୍ୟତୀତ ଆମେ ସୁନ୍ଦର ଭାବରେ ଗଛ ବୃକ୍ଷଙ୍କ କଥା କହିବାକୁ ଗଲେ, ଅଶ୍ୱତ୍ଥ ମହତ ବୃକ୍ଷ କାକବିଷ୍ଠା ସମଦ୍ଭୂତ ଗୁଣେନ ପୂଜ୍ୟେତ ଲୋକ। କୁଳି ନେଇକି ପ୍ରୟୋଜନ। ପୁରାତନ କାଳରେ ଯେତେବେଳେ ପୂଜା କରିବା ପ୍ରଥା ଆରମ୍ଭ ହେଲା, ସେତେବେଳେ ମନୁଷ୍ୟ ଯେଉଁ ପ୍ରାକୃତିକ ଉପାଦାନକୁ ଉପକାର ପାଉଥିଲା, ସେମାନଙ୍କୁ ଦେବତା ରୂପେ ପୂଜା କଲା। ବେଦରେ ଦେବତାର ବ୍ୟାଖ୍ୟା କରି କୁହାଯାଇଛି, ଦଦାତି ଇତି ଦେବତା। ଏହାର ଅର୍ଥ, ଯିଏ ଦିଏ ସେ ହେଉଛି ଦେବତା। ପୃଥିବୀ ଆଶ୍ରୟ ଦେଉଥିବାରୁ, ସୂର୍ଯ୍ୟ ଆଲୋକ ଦେଉଥିବାରୁ, ବରୁଣ ଜଳ ଦେଉଥିବାରୁ, ପବନ ପବନ ଦେଉଥିବାରୁ, ଚନ୍ଦ୍ର ଶୀତଳ କିରଣ ଦେଉଥିବାରୁ ଏମାନଙ୍କୁ ମଣିଷ ପୂଜା କଲା। ଏହା ଛଡ଼ା କେତେକ ନଦ, ନଦୀ, ପାହାଡ଼, ପର୍ବତ, ବୃକ୍ଷଲତାକୁ ମଧ୍ୟ ପୂଜା କଲା। ବରଗଛ ବାୟୁମଣ୍ଡଳର ଆର୍ଦ୍ରତା ନିୟନ୍ତ୍ରଣ କରେ। ଏହାର କ୍ଷୀର ଏକ ଆଣ୍ଟିବାୟୋଟିକ୍ ଭଳି କାମ କରେ। ବରଗଛର ପତ୍ର, ଫୁଲ, ଫଳ, ଚେର ସାହାଯ୍ୟରେ ବହୁ ଅସାଧ୍ୟ ରୋଗ ମଧ୍ୟ ସାଧନ ହୁଏ। ତେଣୁ ବର ଅଶ୍ୱତ୍ଥ ଗଛର ମହତ୍ତ୍ୱ ଆଜ୍ଞା ବହୁତ ସୁନ୍ଦର ଭାବରେ ପ୍ରତିପାଦିତ ହୋଇଅଛି। ସେହିପରି ଅଶ୍ୱତ୍ଥ ଗଛ ଉଜ୍ଜାନ ଗ୍ୟାସ ସୃଷ୍ଟି କରେ। ଏହି ଗଛ ସାହାଯ୍ୟରେ ବହୁ ରୋଗରୁ ମୁକ୍ତି ମିଳେ। ତେଣୁ ବରଗଛ, ଅଶ୍ୱତ୍ଥ ଗଛ ଗ୍ରାମ ନିକଟରେ ହେଉ, ନଚେତ ଦୂରରେ ହେଉ, ରାସ୍ତା କଡ଼ରେ ହେଉ, ପ୍ରତ୍ୟେକ ବ୍ୟକ୍ତି ଲଗାଇ ତାହାର ଉପକାରତା ନେବା ହିଁ ମାନବ ସମାଜର ମୂଳ ଲକ୍ଷ୍ୟ। ଏହା ଛଡ଼ା ଯେଉଁମାନେ ନାରୀମାନଙ୍କୁ ସମ୍ମାନ ଦିଅନ୍ତି, ସେମାନଙ୍କ ମଧ୍ୟରେ ବହୁତ, ତାଙ୍କ ପରିବାର ମଧ୍ୟରେ ବହୁତ ଆନନ୍ଦ ଥାଏ। ସେଠାରେ ଦେବଗଣ ଆନନ୍ଦରେ ନିବାସ କରନ୍ତି। ଏବଂ ଯେଉଁଠାରେ ସେମାନଙ୍କର ଅନାଦର ହୁଏ, ସେଠାରେ ସକଳ କାର୍ଯ୍ୟ ନିଷ୍ଫଳ ହୁଏ। ସ୍ତ୍ରୀ ରତ୍ନ ଠାରୁ ବଳି ଅନ୍ୟ ରତ୍ନ ନାହିଁ କୁହାଯାଇଛି। ନାରୀମାନେ ପୂଜାର ଯୋଗ୍ୟ ଅଟନ୍ତି। ଭାଗ୍ୟବତୀ, ପୁଣ୍ୟାତ୍ମା, ଗୃହର ଜ୍ୟୋତି ଏବଂ ସାକ୍ଷାତ ଗୃହର ଲକ୍ଷ୍ମୀ। ଏଣୁ ନାରୀମାନଙ୍କୁ ବିଶେଷ ଭାବରେ ରକ୍ଷା କରିବା ଉଚିତ। ଆତ୍ମା ନିଜ ଜୀବାତ୍ମାର ଗୁଣ ଧର୍ମ ଅନୁସାରେ ପୁତ୍ର ହେଉଥାଉ। ପୁତ୍ର ଏବଂ ପତ୍ନୀ ସମ୍ମାନ ଅଟନ୍ତି। ପୁତ୍ର ଏବଂ ପୌତ୍ରୀ ସମ୍ମାନ ଅଟନ୍ତି। କେବଳ ଘର ଥିଲେ ଘର ହୁଏ ନାହିଁ। ବାସ୍ତବରେ ଘରେ ଗୃହିଣୀ ପତ୍ନୀ ଥିଲେ ତାକୁ ଘର କୁହାଯାଏ। ଗୃହିଣୀ ବିନା ଘର ଅରଣ୍ୟ ଭିତରେ କୌଣସି ଫରକ ନଥାଏ। ରାଜପତ୍ନୀ, ଗୁରୁଙ୍କର ପତ୍ନୀ, ମିତ୍ରଙ୍କର ପତ୍ନୀ, ପତ୍ନୀଙ୍କର ମାତା ଅର୍ଥାତ ଶାଶୁ ଏବଂ ନିଜ ମାତା, ଏମାନଙ୍କୁ ପଞ୍ଚଦେବତା କୁହାଯାଏ। ଅର୍ଥାତ୍ ଏମାନେ ସମସ୍ତେ ମାତା ସମାନ। ତେଣୁ ସେଇ 2025ରେ ଶେଷ ଅକ୍ଷର 5 ଅନୁସାରେ ସମସ୍ତଙ୍କର, ବିଶ୍ୱର, ଭାରତର ମଙ୍ଗଳ କାମନା ହେଉ, ଏହା ହିଁ ମୋର ଚିନ୍ତନ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କୃପା ପାରାବାର ସକଳ ଜଳଧ ଶ୍ରେଣୀ ରୁଚିର ରମାବାଣୀ ରାମ ସ୍ଫୁରଦଳ ପଦ୍ମକ୍ଷଣ ମୁଖୀ ସୁରେନ୍ଦ୍ରୀରାରାଧ୍ୟ ଶ୍ରୁତି ଗଣେ ଶିଖା ଗୀତ ଚରିତ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ, ଭବତୁ ମେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।